ପଶ୍ଚିମବଙ୍ଗରେ ବିଜେପି ହାରିଛି ସତ, କିନ୍ତୁ ଦଳର ଜଣେ ମହିଳା ପ୍ରାର୍ଥୀଙ୍କ ବିଜୟକୁ ନେଇ ଏବେ ସବୁଠି ଚର୍ଚ୍ଚା। ପଶ୍ଚିମବଙ୍ଗର ସାଲତୋରା ନିର୍ବାଚନ କ୍ଷେତ୍ରରେ ଜଣେ ଦିନ ମଜୁରିଆର ସ୍ତ୍ରୀ ଚାନ୍ଦିନୀ ବାଉରୀ ବିଜୟ ଲାଭ କରିଛନ୍ତି, ଯାହାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇ ଟ୍ୱିଟରର ସୋ ଛୁଟୁଛି। 30 ବର୍ଷ ବୟସ୍କ ଚାନ୍ଦିନୀ ବାଉରୀ ତୃଣମୂଳ କଂଗ୍ରେସର ସନ୍ତୋଷ କୁମାର ମଣ୍ଡଲଙ୍କୁ 4000ରୁ ଅଧିକ ଭୋଟରେ ହରାଇଛନ୍ତି। ତାଙ୍କର ଏହି ବିଜୟକୁ ଜନତା ସାଧାରଣ ମହିଳାର ବିଜୟ ବୋଲି କହୁଛନ୍ତି। ତାଙ୍କ ବିଜୟ ପରେ ଟ୍ୱିଟରରେ ଲୋକମାନେ ତାଙ୍କୁ ଶୁଭେଚ୍ଛା ପରେ ଶୁଭେଚ୍ଛା ଜଣାଉଛନ୍ତି। ତାଙ୍କର ବିଜୟଠାରୁ ତାଙ୍କର ଜୀବନଶୈଳୀ ଓ ଆର୍ଥିକ ସ୍ଥିତି ଏବେ ଚର୍ଚ୍ଚାର ପରିସରକୁ ଆସିଛି। ସୂଚନା ଅନୁସାରେ ତାଙ୍କ ନିର୍ବାଚନ ଶପଥପତ୍ର ଅନୁଯାୟୀ 3ଟି ଛୁଆର ମା ଚନ୍ଦନାଙ୍କ ପାଖରେ ମାତ୍ର 31,985ର ସମ୍ପତ୍ତି ଅଛି, ଯେତେବେଳେ କି ତାଙ୍କ ସ୍ୱାମୀଙ୍କ ସମ୍ପତ୍ତି 30,311 ରହିଛି। ତାଙ୍କ ସ୍ୱାମୀ ରାଜମିସ୍ତ୍ରୀ କାମ କରନ୍ତି। ଚନ୍ଦନା ନିଜର ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ନିର୍ବାଚନ ଆୟୋଗଙ୍କୁ ଯେଉଁ ଶପଥପତ୍ର ଦେଇଥିଲେ, ଏଥିରେ ସେ ନିଜେ ବ୍ୟାଙ୍କ ଆକାଉଣ୍ଟରେ କେବଳ 6,335 ଟଙ୍କା ଥିବା କଥା କହିଥିଲେ। ଏଥିସହିତ ସେ କହିଥିଲେ ଯେ ତାଙ୍କ ସ୍ୱାମୀଙ୍କ ଆକାଉଣ୍ଟରେ ମାତ୍ର 1561 ଟଙ୍କା ଥିଲା। ଶପଥପତ୍ରରେ ଦିଆଯାଇଥିବା ସୂଚନା ଅନୁସାରେ ତାଙ୍କର ସର୍ବମୋଟ ସମ୍ପତ୍ତି 31,985 ଟଙ୍କା। ଏହି ଦମ୍ପତି ମାର୍ଚ୍ଚ ମାସରେ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ କହିଥିଲେ ଯେ ଟିକେଟ୍ ଘୋଷଣା ଆଗରୁ ତାଙ୍କୁ ଜଣାନଥିଲା କି ସେ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ରୂପେ ଚୟନ ହେବେ। ସେ ଏହା ମଧ୍ୟ କହିଛନ୍ତି କି କିଛି ଲୋକ ତାଙ୍କୁ ନାମାଙ୍କନ ପାଇଁ ଅନ୍ଲାଇନ୍ ଆବେଦନ କରିବାକୁ ମଧ୍ୟ କହିଥିଲେ, କିନ୍ତୁ ତାଙ୍କୁ ଲାଗିଲା କି ସେ ଉପଲବ୍ଧି ସେ ହାସଲ କରିପାରିବେ ନାହିଁ। ସାଲତୋରା ନିର୍ବାଚନ କ୍ଷେତ୍ରରେ ପୂର୍ବ ଦୁଇଥର ତୃଣମୂଳ କଂଗ୍ରେସରୁ ସ୍ୱପ୍ନ ବାରୁଡ ଜିତିଥିଲେ, ଏଥର ଟିଏମ୍ସି ସନ୍ତୋଷ କୁମାର ମଣ୍ଡଲଙ୍କୁ ପ୍ରାର୍ଥୀ ଭାବେ ଟିକେଟ୍ ଦେଇଥିଲେ। ତେବେ ତୃଣମୂଳ କଂଗ୍ରେସକୁ ହରାଇ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଜଣେ ଦିନ ମଜୁରିଆର ସ୍ତ୍ରୀ ବିଜୟ ଲାଭ କରିଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।